ନମସ୍କାର ଦର୍ଶକ ବନ୍ଧୁ ଆଜି ଏହି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ସବୁ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆଶା କରିବି ଆଜିର ଏହି ପବିତ୍ର ଦିନରେ ସବୁ ଭାଇ ଭଉଣୀମାନେ ଆଜି ଦିନଟିକୁ ବହୁତ ଭଲ ଭାବରେ ସେଲିବ୍ରେସନ କରିବେ ଦର୍ଶକ ବନ୍ଧୁ ଆଜି ରକ୍ଷା ବନ୍ଧନ ଉପଲକ୍ଷେ ବନେଇ ନେବା ଓଡ଼ିଶାର ପାରମ୍ପରିକ ପିଠା ତାଳ ସିଝା ପିଠା दर्शक बन्धु यही पिठा बनाइ मोमा जग्गा हेल्प एही पिठा त मोर बहुत पसंद पसन् जति एही पिठा पसंद पसन्द त कमेन्ट सेक्सन जन त दर्शक वीडियो को, को बिना स्किप रे लास्ट जाँदै देखु आज भिडियो बहुत इन्ट्रेस्टिङ रि आप मो को सब्सक्राइब गरिना त जल्दी जल्दी सब्सक्राइब कर गरिदिन्छु ତ ଦର୍ଶକ ବନ୍ଧୁ ଏବେ ଆସନ୍ତୁ ତାଳ ସିଝା ପିଠା ବନେଇବା ଆରମ୍ଭ କରିନେବା ତ ଦର୍ଶକ ବନ୍ଧୁ ଏହି ପିଠା ବନେଇବା ପାଇଁ ଆମକୁ ପ୍ରଥମେ ତାଳ ଦରକାର ତ ଏଠି ମୁଁ ତାଳର ରସକୁ ବାହାର କରି ନେଇଛି ता रसको म के बाहारि आपण मे मोर मेरो भिड तालाल चकुली रेसिपि देखिथि त जापारी जि नदेखि त जल्दी जल्दि जाइकि देखिनियन्तु म आराम से अति सहजले ता बाहर बाहारि त दर्शक एबे एटा अब तपाईँ यहाँ सइड गर् प्रोसेसको जीवा ତ ଦର୍ଶକ ବନ୍ଧୁ ଏହି ତାଳର ରସକୁ ଆମେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ବସାଇ ନେବା ଏହା କରିବା ଦ୍ୱାରା ଯେଉଁ ଏକ୍ସଟ୍ରା ପାଣି ଥିବ ମରିଯିବ କିଛି ସମୟ ଲୋ ଫ୍ଲେମ୍ରେ ବସିବା ପରେ ଏଠି ପୁରା ରେଡ଼ି ହୋଇଯାଇଛି ତ ଏବେ ଆସନ୍ତୁ ଏହି ତାଳର ରସ ଆଉ କିଛି ଆଗରୁ ଭିଜିକି ରଖିଥିବା ଅରିଆ ଚାଉଳକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ତ ଦର୍ଶକ ବନ୍ଧୁ ତାଳର ରସ ଆଉ ଅରୁଆ ଚାଉଳ ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଲା ପରେ ଏଠି ଆମର ଏସବୁ ହୋଇଗଲା ତ ଏବେ ଆସନ୍ତୁ ଏସବୁକୁ ସାଇଡ଼ କରିବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା ଦର୍ଶକ ବନ୍ଧୁ ଯେହେତୁ ସିଝା ପିଠା ସିଝେଇବା ପାଇଁ ଅଧିକ ସମୟ ଲାଗିଥାଏ ତ ସେଥିପାଇଁ ମୁଁ ଏଠି ଏହି ପିଠାକୁ ଚୁଲିରେ ପୁରା ଗୋଟେ ରାତି ସିଝାଇ ନେବି চুলি এই সিজা পিঠাকু কু সিজাব দ্বারা আমার সিজা পিঠা বহুত ভালভাবে সিজি যাই তো আপন মানে যেতবেঠা কু সিজাইবে তো চুলি হি সিজাইনেবে দেখুন এটি মো বো চুলি এক হাঁডি বসাই দিয়েছি আতরে কিছু পাঁচ দিয়েছি আপরে এমতি এক কপড়া ভালোভাবে পুরো টাইট করে বাঁধি নেছি তো এবার আসতো নেক্সট প্রোসেস কু ତ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଲୁଣ ଦେଇ ଏହାକୁ ଗୋଳେଇ ନେବା ଏବେ ଦେଇଦେବା କଟା ନଡ଼ିଆ କଟା ନଡ଼ିଆ ଦେବା ଦ୍ୱାରା ପିଠା ଖାଇଲାବେଳେ ନଡ଼ିଆ ସ୍ୱାଦ ଆହୁରି ବଢ଼ିଆ ଲାଗିଥାଏ ନଡ଼ିଆ ଦେଇ ଭଲ ଭାବରେ ଗୋଳେଇ ନେବା তা সহাই কিছি ভজা হয়ে আপনার চাহিলে মধ্যে ইসহ কাজু কিশমিশ আড করে পে ভালোভাবে গোলাই দেবা তাস্ত নেযঠা পাই চিনি চিনি ভালোভাবে গোলাই দবা তো এবার দবা ভাল বাসনা আসবে গুজরাটির গুন্ড ତ ଏବେ ଆମର ଏସବୁ ବିଲକୁଲ ରେଡ଼ି ହୋଇଯାଇଛି ସିଝେଇବା ପାଇଁ ତ ଆସନ୍ତୁ ଏବେ ୟାକୁ ସିଝେଇ ନେବା ତ ତା ପାଇଁ ମୁଁ ଏଠି ଦେଇଦେଇଛି କପଡ଼ା ଉପରେ କଦଳୀପତ୍ର ତ ଏବେ ୟା ଉପରେ କେୟାରଫୁଲି ପିଠୁକୁ ଦେଇଦେବା ତ ଦର୍ଶକ ବନ୍ଧୁ ଏବେ ୟା ଉପରେ କିଛି ନଡ଼ିଆ କୋରା ଆଉ ଭଜା ହୋଇଥିବା ବାଦାମ ଦେଇକି ଭଲ ଭାବରେ ସଜେଇ ନେବା ତ ଏହି ପ୍ରୋସେସରେ ଘରେ ଥରେ ନିଶ୍ଚିତ ତାଳ ସିଝାପିଠା ପ୍ରସ୍ତୁତ କରନ୍ତୁ ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ ତ ଦର୍ଶକ ବନ୍ଧୁ ଏବେ ଏଇଟା ହେଇଗଲା ତ ଏବେ ଏହାକୁ କଭର୍ କରି ପୁରା ଗୋଟେ ରାତି ସିଝିବା ପାଇଁ ଛାଡ଼ିଦେବା ପୁରା ଗୋଟେ ରାତି ସିଝିଲା ପରେ ଏଠି ଆମର ଏହି ସ୍ୱାଦିଷ୍ଟ ତାଳ ସିଝାପିଠା ପୁରା ପ୍ରସ୍ତୁତ ହୋଇଯାଇଛି ତ ଏବେ ଆସନ୍ତୁ ଏହାକୁ ବାହାର କରି ନେବା ওয়াও! আপন মানে পারুথিবে এটি আমার এই তাল সিজা পিঠা কে সুন্দর দেখা যাচ্ছে তো এবার আস্তু ই পনিক সাহায্যে ছোট ছোট পিসে কাটি দর্শক বন্ধু তাড় সিজা পিঠার প্লেট পুরা রেডি হয়ে যাই यह रक्षाबंधन में निज भाई मान सहित सीजा पिटार मजा नि आशा करूँ आज रेसीपी आप बहुत भल लगे थोड़ी भल लगला मो भिड को बहुत सारा लाइक करूँ सेयर करूँ आम नुआ, नुआ, नुआ भिडर नोटिफिकेसन मोर एक कुकिंग चानेल रमिता किचेन को सब्सक्राइब कर पाखे थोड़ा बेल आइकन को क्लिक कर सा अल्ले सिलेक्ट करा जमारे भूलू ना जहाद्वर मुझलोड करू नू नुआ भिडर नोटिकेसन